ନମସ୍କାର ଫ୍ରେଣ୍ଡସ୍, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଷୀ ଭାଇମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ହଁ ଆଜ୍ଞା, ଏହି ଦିନ ସବୁ କାଳିଆ ଭାଇମାନଙ୍କୁ ମିଳିବ ଆଗାମୀ କିସ୍ତିର ଟଙ୍କା। ସାଙ୍ଗମାନେ, ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ବଡ଼ ଖୁସି ଖବର, ଯାହା ପାଇଁ ଆଗକୁ ଆପଣଙ୍କୁ ମିଳିବାକୁ ଯାଉଛି ଟଙ୍କା। ଦର୍ଶକ ବନ୍ଧୁ, ଯଦି ଆପଣ ଏକ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ଆପଣଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି 2000 ଟଙ୍କା। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ଗତ କିଛି ମାସ ତଳେ କାଳିଆ ଯୋଜନା ହିତାଧିକାରୀମାନଙ୍କ ଖାତାରେ 2000 ଟଙ୍କା ପଠାଇଥିଲେ। ଯେଉଁ ଲୋକଙ୍କ ନାମ ଭୂମିହୀନ ତାଲିକାରେ ରହିଛି, ସେମାନେ ମଧ୍ୟ ପାଇଛନ୍ତି 2000 ଟଙ୍କା। ଏହାରି ମଧ୍ୟରେ ଆଉ ଏକ କିସ୍ତିରେ ଆସିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ଆସନ୍ତୁ ଜାଣିବା କିପରି ଆପଣମାନେ ଏହି ଟଙ୍କା ପାଇଁ ଆବେଦନ କରିପାରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ଆମ ରାଜ୍ୟ ସରକାର ପ୍ରତିବର୍ଷ ଦୁଇଟି କିସ୍ତିରେ 4000 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କ ଖାତାକୁ ପଠାଇଥାନ୍ତି। ହେଲେ ଏହି ମେ ମାସ 10 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଥିବାରୁ ଆମ ରାଜ୍ୟ ସରକାର ସେହି ଅବସରରେ କାଳିଆ ଯୋଜନା ଟଙ୍କା ପଠାଇବେ ବୋଲି ସୂଚନା ମଧ୍ୟ ଅଛି। ଆଉ ଯଦି ଆପଣମାନେ କାଳିଆ ଯୋଜନା ହିତାଧିକାରୀ ଅଟନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏଥିପାଇଁ ଆପଣମାନଙ୍କୁ କୌଣସି ଆବେଦନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ ଦେବେ। ଜୟ ଜଗନ୍ନାଥ।